ନୂତନ ବର୍ଷର ଅଭିନନ୍ଦନ ଘନ ମୋର ପ୍ରିୟ ଜନ ଅନ୍ତର ଭରା ପ୍ରେମର ସୁମନ କରୁଅଛି ନାହିଁ ଜ୍ଞାପନ ଶ୍ରୀଜଗନ୍ନାଥଙ୍କ ପାଦ ପଙ୍କଜରେ ଜଣାଉ ଅଛି ତଳକି ତାଙ୍କରି କୃପାରୁ ସବୁରି ମଧ୍ୟରେ ଭରି ଯାଉ ସୁଖ ଶାନ୍ତି କୁସୁମିତ ହେଉ ଚଲା ପଥ ସବୁ ଧରି ଯାଉ ସୁଧା ଧର ଏନବ ବରଷ ହେଉ ଶୁଭମୟ ଏତିକି କାମନା ମୋର ନବୀନ ସୂର୍ଯ୍ୟର ପହିଲି କିରଣ ବିଚ୍ଛୁରିତ ହୋଇ ଯାଉ ସବୁରି ଅନ୍ତରେ ଜାତୀୟ ସୁମନ ପ୍ରଫୁଟିତ ହୋଇଥାଉ ଏଜଗତ ପରା ଈଶ୍ୱରମୟ ସବୁରି ଧାରଣା ହେଉ ସବୁରି ଅନ୍ତର ମଧ୍ୟରେ ସବୁ ପ୍ରଭୁଙ୍କ ଦର୍ଶନ ପାଉ ଯାହା ବି କରିଛ ପରମଙ୍କ ପାଦେ ସମର୍ପଣ କରି ଦିଅ ତାଙ୍କରି ଇଙ୍ଗିତେ ସବୁ କିଛି ହୁଏ ଏକଥା ଭୁଲି ନ ଯାଅ ନୂତନ ବର୍ଷର ପ୍ରଥମ ଦିନରେ ଏତିକି ମୋହର ଅଳି ସମ୍ପର୍କ ଆମର ଦୃଢ଼ୀଭୂତ ହେଉ ନପାରିବେ କେହି କାଳି।